ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖୁଥିବେ ଗତ 2ରୁ 3 ଦିନ ହେବ ହ୍ୱାଟ୍ସଅପ୍ରେ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କର ଗ୍ରୁପ୍ ହେଉ ବା ସାଙ୍ଗସାଥିମାନଙ୍କ ଠାରୁ କିଛି ଗୋଟେ ମେସେଜ୍ ଆସୁଛି, ଯେଉଁଥିରେ ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନେ ଏହି ମେସେଜରେ ଥିବା ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କୁ 5000 ଟଙ୍କାର ରିୱାର୍ଡ଼ ମିଳୁଛି। ଏଇଭଳି ମେସେଜ ବର୍ତ୍ତମାନ ଯାଇକି ହ୍ୱାଟ୍ସଅପ୍ ଟୁ ହ୍ୱାଟ୍ସଅପ୍ ସବୁଆଡ଼କୁ ବୁଲି ଚାଲୁଛି। କିନ୍ତୁ ଏଇଟା ଗୋଟିଏ ବହୁତ ବଡ଼ ସ୍କାମ୍ ହେଉଛି। ଆପଣମାନଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତି ବା ଆପଣମାନଙ୍କର ସାଙ୍ଗସାଥି ଆପଣମାନଙ୍କ ପାଖକୁ ଏଇଭଳି ଗୋଟିଏ ମେସେଜ ସେୟାର କରୁଛନ୍ତି, ଯେଉଁଥିରେ ଆପଣମାନେ 5000 ଟଙ୍କା ରିୱାର୍ଡ଼ ପାଇବା ଆଶାରେ ସେଇ ଲିଙ୍କରେ କ୍ଲିକ୍ କରିଦେଉଛନ୍ତି, କିନ୍ତୁ ଯେତେବେଳେ ଲିଙ୍କଟି ଆପଣମାନେ କ୍ଲିକ୍ କରି ଓପନ୍ କରିଦେଉଛନ୍ତି, ସେ ସମୟରେ ଆପଣମାନଙ୍କର କ'ଣ ହେଉଛି ନା ନିଜର ହ୍ୱାଟ୍ସଅପ୍ଟି କିଛି ସମୟ ପାଇଁ ଆପଣମାନଙ୍କର ବ୍ୟାନ୍ ହୋଇଯାଉଛି। ତା ସହିତ ଯଦି ଆପଣମାନେ ସେଥିରେ ନିଜର ମୋବାଇଲ ନମ୍ବର ଏବଂ OTP submit କରୁଛନ୍ତି, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବର୍ତ୍ତମାନ ଯେଉଁଟାକି ବାଲାନ୍ସ କଟିବା ଆରମ୍ଭ ହୋଇଯାଉଛି। ଏଇଭଳି ଗୋଟେ ବହୁତ ବଡ଼ ସ୍କାମ୍ ବର୍ତ୍ତମାନ ସାରା ଓଡ଼ିଶାରେ ହ୍ୱାଟ୍ସଅପ୍ରୁ ହ୍ୱାଟ୍ସଅପ୍କୁ ବୁଲି ରହୁଛି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ। ଯଦି ଆପଣମାନଙ୍କ ପାଖକୁ ସେଇଭଳି ମେସେଜ୍ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ ଏବଂ ଏହି ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖନ୍ତୁ। ତା ସହିତ ଭିଡ଼ିଓଟି ଆପଣମାନଙ୍କ ପରିବାରର ସମସ୍ତ ଯେଉଁମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଛୋଟଠାରୁ ବୁଢ଼ା ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେୟାର କରନ୍ତୁ। କାରଣ ଦେଖନ୍ତୁ, ହ୍ୱାଟ୍ସଅପ୍ରେ ବର୍ତ୍ତମାନ ସାଧାରଣତନ୍ତ୍ର ଦିବସକୁ ନେଇ ଏମିତି ଗୋଟିଏ ଫ୍ରଡ଼୍ ଲିଙ୍କ୍ ଯାହାକି ମୋବାଇଲ ଟୁ ମୋବାଇଲ ବୁଲି ଚାଲିଛି, ଯେଉଁଥିରେ ଦେଖନ୍ତୁ ଆପଣମାନଙ୍କୁ ଯାହାକି ହ୍ୟାକର୍ସ ମାନେ ଆଟ୍ରାକ୍ଟ କରିବା ପାଇଁ ବା ଆପଣଙ୍କର ସମସ୍ତ ଡିଟେଲ୍ସ, ପ୍ରାଇଭେସି ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିବା ପାଇଁ ଏମିତି ଗୋଟିଏ ମେସେଜ ଯାହାକି ଆସୁଛି, ଯେଉଁଥିରେ ଦେଖନ୍ତୁ କ'ଣ ଲେଖା ହେଇଛି ନା, "ମୁଁ ପ୍ରଥମେ ଏହାକୁ ଭୁଲ ବୋଲି ଭାବିଥିଲି, କିନ୍ତୁ ମୁଁ ସତରେ 5000 ଟଙ୍କା ପାଇଲି। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ।" ତ ଏଇଭଳି ମେସେଜ ଆସୁଛି। ଏଇଟା ଆପଣମାନଙ୍କର ସାଙ୍ଗସାଥି ଯିଏ ବି ଆପଣମାନଙ୍କୁ ପଠାଉଛନ୍ତି, ତାହେଲେ ଯଦି ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିଦେବେ, ଲିଙ୍କରେ କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବର ଡିଟେଲ୍ସ ମାଗିବ। ତାପରେ ଆପଣମାନେ ସେଠି ଯଦି OTP submit କରିଦେଉଛନ୍ତି ଥରେ, ତାହେଲେ ମନେ ରଖନ୍ତୁ ସେଇ ମୋବାଇଲ ନମ୍ବର ସହିତ ଆପଣମାନଙ୍କର ଯାହା ଯାହା ବି ଲିଙ୍କ ଅଛି, ଆପଣମାନଙ୍କର ମୋବାଇଲକୁ ପୁରା ଯେଉଁଟାକି ସେମାନେ ହ୍ୟାକ୍ କରିବା ସହିତ ଆପଣମାନଙ୍କର ଯଦି ବ୍ୟାଙ୍କରେ ସେଇ ଆକାଉଣ୍ଟଟି ଲିଙ୍କ ଅଛି ବା ସେଇ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଟଙ୍କା ମଧ୍ୟ ଆପଣମାନଙ୍କ ବ୍ୟାଙ୍କରୁ କାଟିବା ଆରମ୍ଭ ହେଇଯାଉଛି। ଏହା ସହିତ ବହୁ ଜଣଙ୍କର ହ୍ୱାଟ୍ସଅପ୍ ମଧ୍ୟ ବ୍ୟାନ୍ ହେଇସାରିଲାଣି। ଆପଣମାନଙ୍କର ମଧ୍ୟ କିଛି ସମୟ ପାଇଁ ଯାଇକି ହ୍ୱାଟ୍ସଅପ୍ ବ୍ୟାନ୍ ହେଇଯିବ। ଏବଂ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେଉଁ ମେସେଜଟି ଆସୁଛି, ସେଇଟା ଆପଣମାନଙ୍କର ସାଙ୍ଗସାଥି ବା ସେୟାର କରୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ସାଇବର ଯେଉଁମାନେ ରହିଛନ୍ତି, ଆଟାକ୍ କରୁଛନ୍ତି ବା ସାଇବର ଫ୍ରଡ଼୍ ଯେଉଁମାନେ କରୁଛନ୍ତି, ସେମାନେ କୌଣସି ମତେ ଜଣଙ୍କୁ ଯଦି ମୋବାଇଲ ନମ୍ବରକୁ ଏଇ ମେସେଜଟି ସେୟାର କରୁଛନ୍ତି ଏବଂ ଯେତେବେଳେ ସେ ଏଇ ମେସେଜରେ କ୍ଲିକ୍ ଥରେ କରିଦେଉଛନ୍ତି, ତାହେଲେ ତାଙ୍କ ହ୍ୱାଟ୍ସଅପ୍ ପୁରା ତାଙ୍କ ଅଣ୍ଡରରେ ହେଇଯାଉଛି। ଏବଂ ହ୍ୱାଟ୍ସଅପ୍ରେ ଆପଣମାନଙ୍କର ଯାହା ବି ସେୟାର କରୁଛନ୍ତି ବା ଆପଣମାନଙ୍କର ଯେତେ ସବୁ ଗ୍ରୁପ୍ ଅଛି, ଯେତେ ଜଣ ଫ୍ରେଣ୍ଡ ଅଛି, ଅଟୋମେଟିକ୍ ସେ ମେସେଜଟି ଆପଣମାନଙ୍କର ଫରୱାର୍ଡ଼ ହେଇଯାଉଛି। କିନ୍ତୁ ସେମାନେ ଆପଣମାନଙ୍କର ଭାବୁଥିବେ ଯେ ଆମ ସାଙ୍ଗସାଥି ବା ଭାଇ ଭଉଣୀ ଆମକୁ ରିୱାର୍ଡ଼ ଚକ୍କରରେ ଯାଇକି ଏଇ ମେସେଜଟି ଆସୁଛନ୍ତି, କିନ୍ତୁ ସେମାନେ ନିଜେ ଏଟାକୁ ଫରୱାର୍ଡ଼ କରୁନାହାନ୍ତି। ଯେହେତୁ ତାଙ୍କର ମୋବାଇଲଟି ହ୍ୟାକ୍ ହେଇଯାଉଛି, ତାପରେ ଆପଣମାନଙ୍କ ପାଖକୁ ଏଇଭଳି ମେସେଜ ଆସିଯାଉଛି। ତେଣୁ ମନେ ରଖନ୍ତୁ, ଏଇଭଳି ଯଦି ମେସେଜ ଆପଣମାନଙ୍କ ପାଖକୁ ଆସୁଛି, ତାହେଲେ ଏଇ ମେସେଜ ଆପଣମାନେ ଜମାରୁ ବି କ୍ଲିକ୍ କରନ୍ତୁ ନାହିଁ, ଜମାରୁ ୟା ପାଖକୁ ଯାଆନ୍ତୁ ନାହିଁ। ସଙ୍ଗେ ସଙ୍ଗେ ଆପଣମାନେ ଏହାକୁ ଡିଲିଟ୍ କରିଦିଅନ୍ତୁ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଅଜଣା ଗ୍ରୁପରେ ଆପଣମାନେ ରହିଛନ୍ତି ବା ଆପଣମାନଙ୍କୁ ରିୱାର୍ଡ଼ ଆଶାରେ କୌଣସି ବି ଗ୍ରୁପରେ ରହୁଛନ୍ତି, ବର୍ତ୍ତମାନ ମଧ୍ୟ ବହୁତ ସାରା ଗ୍ରୁପ୍ ଅଛି ଯେଉଁଥିରେ ଆପଣମାନଙ୍କୁ ରିୱାର୍ଡ଼ ମିଳୁଛି, ନ୍ୟୁଜ୍ ମିଳୁଛି, ସେସବୁ ଗ୍ରୁପରୁ ଆପଣମାନେ ଲେଫ୍ଟ ହେଇଯାଆନ୍ତୁ। କୌଣସି ବି ଗ୍ରୁପରେ ଆପଣମାନେ ରହିବା ଦରକାର ନାହିଁ। ହ୍ୱାଟ୍ସଅପ୍ ଆମର ଏତେ ସେଫ୍ ନୁହେଁ। ତା ପରିବର୍ତ୍ତେ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ବର୍ତ୍ତମାନ କିଛି କାମ କରୁଛନ୍ତି, ଯେମିତିକି ହ୍ୱାଟ୍ସଅପ୍, ମେସେଞ୍ଜର, ଏଇସବୁ ଜାଗାରେ ଆପଣମାନଙ୍କର ବିଭିନ୍ନ ପ୍ରକାର ଡାଟା ଆପଣମାନେ ରଖୁଛନ୍ତି, ତାହେଲେ ସେସବୁ ଡାଟା ଆପଣମାନେ ଏଥିରେ ସେୟାର ନ କରି ଅନ୍ୟ କୌଣସି ଉପାୟରେ ଯାହାକି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯେକୌଣସି ଡକୁମେଣ୍ଟ ହେଉ, ଯେକୌଣସି ବ୍ୟାଙ୍କର ଡିଟେଲ୍ସ ହେଉ, ହ୍ୱାଟ୍ସଅପ୍ରେ ଆପଣମାନେ ସେୟାର ନ କରି ଆପଣମାନଙ୍କର ମେଲ୍ କରନ୍ତୁ ବା ବର୍ତ୍ତମାନ ଯେଉଁଟାକି ଆସିଛି ନୂଆ ନୂଆ ପ୍ଲାଟଫର୍ମ, ଯେମିତିକି ଆପଣମାନେ ଜୋହୋ ମେଲ୍ ୟୁଜ୍ କରିପାରିବେ। ଆମର ଇଣ୍ଡିଆ ଯେଉଁଟାକି ଲଞ୍ଚ କରିଛି ଜୋହୋ ମେଲ୍ ବା ଆପଣମାନଙ୍କର ଆଟାଇର ଯେଉଁ ଆପ୍ଲିକେସନ୍ ଆସିଛି, ସେଇଟା ମଧ୍ୟ ୟୁଜ୍ କରନ୍ତୁ। ତ ଯଦି ଏଇସବୁ ମେସେଜ୍ ଆସୁଛି, ୟାଠାରୁ ଜମାରୁ ୟାକୁ ଇଜିଲି ନିଅନ୍ତୁନି ବା ଏଥିରେ ଜମାରୁ କ୍ଲିକ୍ କରନ୍ତୁ ନାହିଁ। ଏଇ ଭିଡ଼ିଓଟି ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ବା ଯେଉଁ ଗ୍ରୁପରେ ଆପଣମାନଙ୍କର ଏଇସବୁ ମେସେଜ୍ ଆସୁଛି, ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସେଫ୍ ରହିବା ସହିତ ଆପଣମାନଙ୍କ ପରିବାରରେ ମଧ୍ୟ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଏ ବିଷୟରେ ଟିକେ ନଲେଜ୍ କମ୍ ଅଛି, ସେମାନଙ୍କୁ ମଧ୍ୟ ବୁଝେଇ ଦିଅନ୍ତୁ ଯେ ଏଭଳି ଆନନୋନ୍ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ଯଦି ପଇସା ଇନକମ୍ କରିବାର ଅଛି, ତାହେଲେ ଆପଣମାନେ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ଆପଣମାନେ ନିହାତି ଯାଇକି ଟଙ୍କା ଇନକମ୍ କରିପାରିବେ।